ୟାକୁ ଦେଖି ଆପଣ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ପାଳଙ୍ଗ ଶାଗ। ଆସନ୍ତୁ ଜାଣିବା ତାର ରେସିପି। ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ସବୁଆଡ଼େ ସେୟାର କରିଦିଅନ୍ତୁ। ପ୍ରଥମେ କ'ଣ କରିବେ? ପାଳଙ୍ଗ ଶାଗକୁ କିଣି ଆଣିବେ। ଦୋକାନରେ ବହୁତ ଭଲ ମାତ୍ରାରେ ମିଳୁଛି, ଭଲ ରେଟ୍ରେ ମିଳୁଛି, ଆଉ କିଣି ଆଣିବେ ଏବଂ ତାର ଚେର ଗୁଡ଼ା ଆଗେ ଛଡ଼େଇ ଦେବେ, କାରଣ ତଳେ ଛୋଟ ଛୋଟ ଚେର ଥାଏ ନା, ତାକୁ ଆଗେ କାଟିକି ଉଡ଼େଇ ଦେବେ। ନହେଲେ ସେଇଟା ରହିଲେ, ଜାଣିଛନ୍ତି ଆପଣ, ତରକାରୀରେ ସେଇଟା ଭଲ ଲାଗେନି। ତ ଚେର କାଟିକି ଉଡ଼େଇ ଦେବେ, ତାକୁ ଗୋଟେ ସାଇଡ଼ରେ ରଖିବେ ଏବଂ ତାକୁ ନେଇକି ବହୁତ ସାରା ପାଣିରେ ଧୋଇବେ, କାରଣ ପାଣିରେ ଧୋଇବା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ବହୁତ ସାରା ମାଟି ଧୂଳି ସବୁ ଲାଗିଥାଏ, କାରଣ ଦୋକାନରେ ବିକ୍ରି ହୁଏ ଆଉ ଆପଣ ଆଣି ସାରିଲା ପରେ ଏଇ ମାଟି ଧୂଳି ସବୁ ଲାଗିଥିବ। ତ ତାକୁ ଭଲ ଭାବରେ ଧୋଇବେ ଆଉ ଛାଣିବା ପାଇଁ ଗୋଟେ ଜାଗାରେ ରଖିଦେବେ, ଯେମିତିକି ପାଣି ଗୁଡ଼ା ସବୁ ନିଗିଡ଼ିଯିବ। ଆପଣ ଯେଉଁ ଜାଗା ଚାହିଁବେ ୟୁଜ୍ କରିପାରିବେ। ମା ଏଠି କୁଲା ୟୁଜ୍ କରିଛି। ଆଉ ତାପରେ ବିନ୍ସ ନେବେ, ବିନ୍ସକୁ କାଟିକି ପକାଇବେ, କାରଣ ଶାଗ ଭଜା ହେବ, ବିନ୍ସ ପଡ଼ିବ। ବିନ୍ସ ପକାଇବେ, ପାଣିରେ ପକାଇବେ। ଆଉ ବାଇଗଣ କାଟିବେ, ଭଲ ବାଇଗଣ ଦେଖିବେ, ପୋକରା ବାଇଗଣ ନୁହଁ, ଭଲ ବାଇଗଣକୁ କାଟିବେ, ପାଣିରେ ପକାଇବେ, ସେମାନଙ୍କୁ ବି ଧୋଇବେ, କାରଣ ଯେଉଁ ପରିବା ବି ଆପଣ ନେବେ ସମସ୍ତଙ୍କୁ ଭଲ ଭାବରେ ଧୋଇବେ। ଶାଗ ଯେଉଁ ଆପଣ ରଖିଥିଲେ ପାଣି ମରିବା ପାଇଁ, ମାନେ ପାଣି ଯେଉଁ ତାଠୁ ଝଡ଼ିଗଲା, ତାକୁ ଭଲ ଭାବରେ କାଟିବେ। କାଟିବେ ପୁରା ଚୁନ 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 ଚୁନ, ଛୋଟ ଛୋଟ କରି କାଟିବେ। ଚୁନ ଚୁନ କରି କାଟିଲେ ଶାଗର ଟେଷ୍ଟଟା ବଢ଼ିବ। ତାପରେ ଗୋଟେ କଡ଼େଇ ନେବେ ଏବଂ ତେଲ ଗରମ କରିବେ ଆଉ ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଟିକେ ଛେଚିକି ପକାଇଦେବେ। ତାପରେ ଆପଣ ଯେଉଁ ପରିବା କାଟିଥିବେ, ମାନେ ବାଇଗଣ ଆଉ ବିନ୍ସ, ତାକୁ ଭଲ ଭାବରେ ପକାଇବେ, ଧୋଇକି ପକାଇବେ ଏବଂ ତାକୁ ଭଲ ଭାବରେ ଟିକେ ଭାଜିବେ। ଭାଜିଲା ପରେ ଟିକେ ଯେମିତି ନାଲି ପଡ଼ି ଆସିବ, ଟିକେ ନାଲି ପଡ଼ି ଆସିବ, ଆପଣ ମାନେ ଜାଣିପାରିବେ। ଟିକେ ସମୟ ରହିବେ, 2 ମିନିଟ୍ 5 ମିନିଟ୍ ରହିବେ। ତାପରେ ଶାଗ ଯେଉଁ କଟା ହେଇଥିବ, ତାକୁ ଧୋଇଥିବେ, ତାକୁ ଆଣିକି ପକାଇବେ କଡ଼େଇରେ ଆଉ ତାକୁ ଭଲ ଭାବରେ ମିକ୍ସ କରିବେ, ଯେମିତିକି ପରିବା ଆସିକି ଶାଗ ସାଙ୍ଗରେ ମିଶିବ ଏବଂ ତେଲ, ଶୁଖିଲା ଲଙ୍କା ଯାହା ବି ପକାଇଥିଲେ, ପୁରା ଫୁଟଣଟା ଆସିକି ଯେମିତି ମିଶିବ ସେଥିରେ ଏବଂ ପାଣି ମରିବ, ଭଲ ଭାବରେ ପାଣି ମରିବ ଶାଗରୁ। ଶାଗରୁ ପାଣି ମରିଲେ ଯାଇକି ଟେଷ୍ଟ ଲାଗିବ। ହେଇଗଲା ଆପଣଙ୍କର ପାଳଙ୍ଗ ଶାଗ ଭଜା।